କେହି ଜଣେ ବଡ଼ ଚମତ୍କାର କଥା କହିଯାଇଛନ୍ତି। ଆପଣଙ୍କ ଜୀବନକୁ ଉପରବାଲାକୁ ଅର୍ପଣ କରନ୍ତୁ, କାହିଁକି ନା ଆପଣ ସାରା ଜୀବନ କାଳ ମଧ୍ୟରେ ଯାହା କରିପାରିବେ, ସେତକ ତ ସେ ଗୋଟାଏ ମୁହୂର୍ତ୍ତରେ କରିପାରିବେ। ନମସ୍କାର, ମୁଁ ଶିବୁସା, ଆପଣମାନଙ୍କ ପାଇଁ ଏ ଛୋଟିଆ କାହାଣୀ। ଏ କାହାଣୀଟି ହେଉଛି ମହାଭାରତ ଯୁଦ୍ଧର। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଯୁଦ୍ଧଭୂମିକୁ ପ୍ରସ୍ତୁତ କରାଯାଉଥିଲା। କୁରୁକ୍ଷେତ୍ର ଭୂମିକୁ ସମତଳ କରାଯାଉଥିଲା। କୁରୁକ୍ଷେତ୍ର ଭୂମିରେ ଥିବା ଗଛପତ୍ର ଗୁଡ଼ିକୁ ହଟେଇ ଦିଆଯାଉଥିଲା। ଯୁଦ୍ଧର ଗୋଟିଏ ଦିନ ପୂର୍ବରୁ ନିରୀକ୍ଷଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ମିତ୍ର ଧନୁର୍ଦ୍ଧର ଅର୍ଜୁନକୁ ନେଇ ପହଞ୍ଚିଲେ। ସେ ନିରୀକ୍ଷଣ କରୁଥିଲେ ପ୍ରସ୍ତୁତି କିପରି ଚାଲିଛି। ସେହି ସମୟରେ ଗୋଟିଏ ପକ୍ଷୀ ଉଡ଼ି ଉଡ଼ି ଆସି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି କହିଲା କି, ଭଗବାନ, ମୋ ଦ୍ୱାରା କ'ଣ ଭୁଲ ହେଇଯାଇଛି, ଆପଣ ମୋ ଦୁନିଆ ଉଜାଡ଼ି ଦେଲେ? ଏଠି ଯୁଦ୍ଧଭୂମିକୁ ପ୍ରସ୍ତୁତ କରାଯାଉଅଛି, ଗଛପତ୍ର ଗୁଡ଼ିକୁ ହଟେଇ ଦିଆଯାଉଅଛି। ଗୋଟିଏ ହାତୀ ଆସି ମୋ ଗଛ ଉପାଡ଼ି ଦେଲା। ସେ ଗଛରେ ମୋର ବସା ଥିଲା। ସେ ଆସି ତଳେ ପଡ଼ିଯାଇଛି। ସେଥିରେ ମୋର ଛୋଟ ଛୋଟ ଛୁଆ ଅଛନ୍ତି। ଆମ ଜୀବନ ଆପଣ ବଞ୍ଚେଇ ଦିଅନ୍ତୁ ଭଗବାନ, ସବୁକିଛି ଆପଣଙ୍କ ହାତରେ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ କ'ଣ କରିପାରିବି? ମୁଁ ତୁମକୁ କିଛି ବି ସାହାଯ୍ୟ କରିପାରିବି ନାହିଁ। ଏ ତ ସମୟର ଚକ ଘୁରି ଚାଲି ଯାଉଛି। ଏଠି ମୁଁ ବା କ'ଣ ସାହାଯ୍ୟ କରିପାରିବି? ଭଗବାନଙ୍କର କଥା ଶୁଣିସାରି ସେ ପକ୍ଷୀଟି କାନ୍ଦି କହିଲା, ଭଗବାନ, ମୋତେ ଆପଣ ଗୋଟେ ଅନୁମତି ଦେଇପାରିବେ? ଭଗବାନ କହିଲେ, କୁହ, କ'ଣ କହିବାର ଅଛି? କ'ଣ ଅନୁମତି ନେବାର ଅଛି? ସେ ପକ୍ଷୀଟି କହିଲା, ଭଗବାନ, ମୁଁ ଆପଣଙ୍କ ଉପରେ ଭରସା ତ କରିପାରିବି ନା? ଭଗବାନ ହଁରେ ଉତ୍ତର ଦେଲେ। ତା ପରଦିନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ମୋତେ ତୁମର ଧନୁ ଗୋଟିଏ ବାଣ ଦିଅ। ଅର୍ଜୁନ ତାଙ୍କର ଧନୁ ଦେବା ପୂର୍ବରୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆପଣ କେଶବ ଧନୁ ନ ଉଠାଇବା ପାଇଁ ପ୍ରତିଜ୍ଞା କରିଥିଲେ। କାହିଁକି ନା ଅର୍ଜୁନ ଡରିଗଲେ, ଏପରି କ'ଣ ବିପତ୍ତି ଆସିଲା କି କେଶବଙ୍କୁ ଧନୁ ଉଠାଇବାକୁ ପଡ଼ୁଛି? ଶ୍ରୀକୃଷ୍ଣ କହିଲେ, ତମେ ସେ ହାତୀକି ଦେଖୁଛ? ସେ ହାତୀଟି ପକ୍ଷୀଟିର ବସାକୁ ଭାଙ୍ଗି ଦେଇଛି। ସେ ଗଛକୁ ନଷ୍ଟ କରିଦେଇଛି, ଯାହା ଉପରେ ସେ ପକ୍ଷୀଟିର ବସା ଥିଲା। ମୋତେ କିଛି କରିବାକୁ ପଡ଼ିବ। ଭଗବାନ ହାତୀଟିକୁ ଗୋଟିଏ ବାଣ ମାରିଲେ। ଇଏ କ'ଣ? ବାଣଟି ହାତୀକୁ ନ ଲାଗି ହାତୀର ବେକରେ ଥିବା ଘଣ୍ଟିକୁ ଯାଇ ଲାଗିଲା। ଘଣ୍ଟି ଛିଡ଼ି ତଳେ ପଡ଼ିଗଲା। ଏହା ଦେଖି ଅର୍ଜୁନଙ୍କୁ ହସ ଆସିଲା। କହିଲେ କି, କେଶବ, ଆପଣଙ୍କ ଦ୍ୱାରା ତ ହେଇପାରିଲାନି, ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ। ଗୋଟାଏ ମୁହୂର୍ତ୍ତରେ ସେ ହାତୀକୁ ମାରି ଗଡ଼େଇ ଦେବି। ଭଗବାନ ଶ୍ରୀକୃଷ୍ଣ କହିଲେ, ନାଇଁ ନାଇଁ, ହେଇଗଲା, ଏତିକ କାଫି। ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଯେତେବେଳେ ପାଣ୍ଡବମାନଙ୍କର ବିଜୟ ହେଲା, ପୁଣି ଥରେ ସେଇ କୁରୁକ୍ଷେତ୍ର ଭୂମିକୁ ସଫା କରାଯାଉଥିଲା, କାହିଁକି ନା ଯୁଦ୍ଧରେ ବହୁତ ଗୁଡ଼ାଏ ଜିନିଷ ସେଠାରେ ପଡ଼ି ରହିଥିଲା। ପୁଣି ଥରେ ଭଗବାନ କୃଷ୍ଣ ଓ ତାଙ୍କ ସଖା ଅର୍ଜୁନଙ୍କୁ ନେଇ ଯୁଦ୍ଧଭୂମିକୁ ନିରୀକ୍ଷଣ କରିବା ପାଇଁ ବାହାରିଲେ। ଯୁଦ୍ଧଭୂମିରେ ପହଞ୍ଚି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ମୋର ଗୋଟିଏ କାମ କରିବ? ରଥରୁ ଓହ୍ଲାଇ ତଳେ ପଡ଼ି ରହିଥିବା ଘଣ୍ଟିକୁ ଉଠେଇ ଦେଇ ଆସ। ଅର୍ଜୁନ ଭାବିଲେ, ଆମେ ଯୁଦ୍ଧ ଜିତି ସାରିଲୁଣି, ଆମେ ଏତେ ମହାନ ହେଇସାରିଲୁଣି, ଇଏ କ'ଣ, ଇଏ ମୋତେ ଘଣ୍ଟି ଉଠେଇବାକୁ କହୁଛନ୍ତି? ଜାଣିଥିଲେ ଭଗବାନ ସେ କିଛି ବି କରିପାରିବେ। ଅର୍ଜୁନ ଯେପରି ଯାଇ ସେ ଘଣ୍ଟିକୁ ଉଠାଇଛନ୍ତି, ଘଣ୍ଟି ତଳର ଛୋଟ ଛୋଟ ଛୁଆ ଗୁଡ଼ିକ ଆକାଶକୁ ଉଡ଼ିଗଲେ। ଏହା ଦେଖି ଅର୍ଜୁନଙ୍କ ଆଖି ଲୁହରେ ଛଳ ଛଳ ହୋଇଗଲା। ସେ ଘଣ୍ଟି ତଳେ ଥିଲା ସେ ପକ୍ଷୀର ବସା, ଯେଉଁ ପକ୍ଷୀ ସାହାଯ୍ୟ ମାଗିବାକୁ ଆସିଥିଲା। 18 ଦିନ ଯୁଦ୍ଧରେ ସେ ପକ୍ଷୀ ଓ ତାର ଛୁଆ ସୁରକ୍ଷିତ ରହିଲେ, କାହିଁକିନା ସେ ଘଣ୍ଟି ତାର ସୁରକ୍ଷା କବଚ ହୋଇ ଆସିଯାଇଥିଲା। ପକ୍ଷୀଟି ଆରମ୍ଭରୁ ବାସ୍ ଏତିକ କହିଥିଲା କି, ଭଗବାନ, ମୁଁ ଆପଣଙ୍କ ଉପରେ ଭରସା ତ କରିପାରିବି? ଭଗବାନ ହଁରେ ଉତ୍ତର ଦେଇଥିଲେ। କାହାଣୀଟି ବହୁତ ଛୋଟ, କିନ୍ତୁ ଆମ୍ଭମାନଙ୍କୁ ଶିଖାଏ କି ଆପଣଙ୍କ ସାମ୍ନାରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆପଣଙ୍କ ଜୀବନକୁ ସେ ଉପରବାଲାକୁ ଅର୍ପଣ କରନ୍ତୁ, କାହିଁକି ନା ଆପଣ ସାରା ଜୀବନ କାଳ ମଧ୍ୟରେ ଯାହା କରିପାରିବେ, ସେତକ ତ ସେ ଗୋଟାଏ ମୁହୂର୍ତ୍ତରେ କରିପାରିବେ।